ବିଜେଡିରେ ତେଜୁଛି ଅମରକଳି, ଯେତେ ଲୁଚାଇଲେ ବି ଜଳ ଜଳ ଦିଶୁଛି ଫାଟ। ଭବିଷ୍ୟବାଣୀ କଲେ ଅମର ଶତପଥୀ, ଆଗକୁ ବିଜେଡିରେ ଘଟିବ ଅନେକ କିଛି। ତେଜୁଛି ବିଜେଡି କଳି, କେତେବେଳେ ଗଞ୍ଜାମ ତ କେତେବେଳେ ଭୁବନେଶ୍ୱର। ବିଜେଡି ନେତାଙ୍କ ବୟାନବାଜିକୁ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି। ବିଜେଡି ପରାଜୟକୁ ନେଇ ପ୍ରଶ୍ନ କରିଥିବା ବରିଷ୍ଠ ନେତା ଅମର ଶତପଥୀ ଦଳ ପାଇଁ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଆଗକୁ ବିଜେଡିରେ ଅନେକ କିଛି ଘଟିବାକୁ ଯାଉଛି, ବହୁ ନେତା ବିଜେଡି ଛାଡ଼ିବେ ବୋଲି ଅମର କହିଛନ୍ତି। ଅମରଙ୍କ ବୟାନକୁ ନେଇ ଗତ କିଛି ଦିନ ହେଲା କଥା କଟାକଟି ଚାଲିଛି। ଅମର ଚାହିଁଲେ ଦଳ ଛାଡ଼ି ଯାଇପାରିବେ ବୋଲି କହିଥିଲେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଜବାବରେ ଦଳରେ ନଥିବା କହିଥିଲେ ଅମର, ଏବେ ପୁଣି ଅମର ଭବିଷ୍ୟବାଣୀ କରିଛନ୍ତି। ବରିଷ୍ଠ ନେତା ଅମର ଶତପଥୀ ଆଗକୁ ବିଜେଡିରେ ଅନେକ କିଛି ଘଟିବାକୁ ଯାଉଥିବା କହିଛନ୍ତି। ନେତାମାନେ ଅରୁଚିକର ଓ ଅପରିପକ୍ୱ ମନ୍ତବ୍ୟ ଦେଉଛନ୍ତି, ତାଙ୍କ ପ୍ରତି ଦୟା ଆସୁଛି। ଯେଉଁମାନେ ବିଜେଡି ଗଠନରେ ନଥିଲେ, ଇତିହାସ ଜାଣିନାହାନ୍ତି, ସେମାନେ କ୍ୟାମେରା ସାମ୍ନାରେ ବହୁତ କଥା କହୁଛନ୍ତି। ବାସ୍ତବତା ଓ ବୟାନବାଜି ଭିତରେ ଦୂରତା ବଢ଼ିଗଲାଣି, ପଞ୍ଜୀଭୂତ ଅସନ୍ତୋଷ ରହିଛି, ଅନେକ କହୁନାହାନ୍ତି। ବ୍ୟକ୍ତିଗତ ଭାବେ ତାଙ୍କ ସହ ଯୋଗାଯୋଗ ଥିବା ନେତାଙ୍କ ଭିତରେ ଅସନ୍ତୋଷ ରହିଛି, ଦଳରେ ଅସନ୍ତୋଷ ରହିଛି, ଏଥିରେ ଦ୍ୱିମତ ନାହିଁ। ଦୁଇ ରାଜ୍ୟସଭା ସାଂସଦଙ୍କ ପରେ ଅନେକ ଦଳ ଛାଡ଼ିପାରନ୍ତି, ଏ ଅବସ୍ଥା ପାଇଁ ଦାୟୀ କିଏ, ସେ ନେଇ ରାଜ୍ୟ ସଭାପତି କହିବା ଉଚିତ ବୋଲି ଅମର କହିଛନ୍ତି। ନିର୍ବାଚନ ବେଳେ ବଡ଼ଚଣା ଟିକେଟ୍ କଟିବା ପରଠୁ ହିଁ ଅମର ଶତପଥୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ନିର୍ବାଚନ ପ୍ରଚାରରେ ତାଙ୍କୁ ଦେଖିବାକୁ ମିଳିନଥିଲା। ନିର୍ବାଚନ ହାରିବା ପରେ ପରାଜୟର ଦାୟିତ୍ୱ ନବୀନଙ୍କୁ ନେବାକୁ କହିଥିଲେ ଅମର, ତେବେ ସେ ଚାହିଁଲେ ଦଳ ଛାଡ଼ି ଚାଲିଯାଇପାରନ୍ତି ବୋଲି କହିଥିଲେ ଲେନିନ ମହାନ୍ତି। ଏହାପରେ ଦଳରେ ସଭ୍ୟ ପଦ ନବୀକରଣ କରିନଥିବା କହିଥିଲେ ଅମର ଶତପଥୀ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପ୍ରଶାନ୍ତ ପାଠଶାଣୀ ମଧ୍ୟ ଅମରଙ୍କ ମନ୍ତବ୍ୟକୁ ସମର୍ଥନ କରି ପାଣ୍ଡିଆନଙ୍କୁ ଟାର୍ଗେଟ୍ କରିଥିଲେ, ତେବେ ପାଣ୍ଡିଆନ ବିଜେଡିର ନେତା ନଥିଲେ ବୋଲି କହି କାଉଣ୍ଟର କରିଥିଲେ ଦଳୀୟ ସାଂସଦ ଦେବାଶିଷ ସାମନ୍ତରାୟ। କେବଳ ଅମର ଶତପଥୀ ନୁହେଁ, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବିଜେଡିର ଅନ୍ତଃକନ୍ଦଳ। ପୂର୍ବତନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ସିଧାସଳଖ ଆସିକା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଟାର୍ଗେଟ୍ କରିଥିଲେ ତ ଭୁବନେଶ୍ୱର ବିଜେଡି କଳି ଥାନାରେ ପହଞ୍ଚିଥିଲା। ବାରବାଟୀ କଟକ ବିଜେଡିରେ ବି ଅନ୍ତଃକନ୍ଦଳ। ନବୀନଙ୍କ ଜନ୍ମଦିନ ପାଳନ କାର୍ଯ୍ୟକ୍ରମରେ କଟକର ମେୟର ସୁବାସ ସିଂ ଓ ତାଙ୍କ ସମର୍ଥ କର୍ପୋରେଟର ସାମିଲ ନ ହେବା ଦଳ ଭିତରେ ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ପୂର୍ବରୁ ଦଳ ବିରୋଧରେ ପଦେ କହିବାକୁ ଡରୁଥିବା ନେତା ଏବେ ଖୋଲାଖୋଲି ବିଷ ଗାଳୁଛନ୍ତି। ଯିଏ ଦଳ ଛାଡ଼ିଲେ ବି କିଛି ଫରକ ପଡ଼ିବନି ବୋଲି ଦେବାଶିଷ ସାମନ୍ତରାୟ ଯେତେ ଦମ୍ଭରେ କହିଲେ ବି ସତ ଭିନ୍ନ। ଦଳର ପ୍ରତିଷ୍ଠାତା ସଦସ୍ୟ ରହିଥିବା ବରିଷ୍ଠ ନେତା ବିଜେଡିର ବିରୋଧରେ କହିବା ହେଉ କି ଦଳର ନେତ୍ରୀ ଅନ୍ୟ ଜଣେ ନେତ୍ରୀକୁ ବିଭୀଷଣ କହିବା ହେଉ, ଏସବୁ ପ୍ରମାଣିତ କରୁଛି ବିଜେଡିରେ ସବୁ କିଛି ଠିକ୍ ନାହିଁ। ବିଜେଡିରେ ବୟାନବାଜିରେ ଲଗାମ ଲଗାଇବା ସହ ନେତାଙ୍କୁ ଏକାଠି କରିବା ଏବେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଦଳ ଭିତରର କଳି ତୁଟାଇ ନେତାଙ୍କ ଅସନ୍ତୋଷ ନେଇ ସିଧାସଳଖ କଥା ହୁଅନ୍ତୁ ନବୀନ, କାରଣ ଏମିତି ନହେଲେ ଅମର ଶତପଥୀଙ୍କ ଭବିଷ୍ୟବାଣୀ ସତ ହେବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ।